ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେଉଛି ସପ୍ତଶଯ୍ୟା। ମାତ୍ର ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟି ଏହା ଉପରେ ପଡ଼ିଲା ନାହିଁ। ଆଜି ବି ବିକାଶଠାରୁ ଅନତି ଦୂରରେ ରହିଛି ସପ୍ତଶଯ୍ୟା ପର୍ଯ୍ୟଟନସ୍ଥଳୀ। ନଜର ଆଢୁଆଳରେ ଓଡ଼ିଶାର ଅନ୍ୟତମ ଆକର୍ଷଣ ସପ୍ତଶଯ୍ୟା। ବିକାଶଠାରୁ ବହୁ ଦୂରରେ ସାତ ପାହାଡ଼ ଘେରାର ସୌନ୍ଦର୍ଯ୍ୟ। ଆଜି ପର୍ଯ୍ୟନ୍ତ ନା ହୋଇପାରିଲା ବିଦ୍ୟୁତ ସଂଯୋଗୀକରଣ ନା ପାନୀୟ ଜଳର ବ୍ୟବସ୍ଥା। ଅନେକ ଦାବି ସତ୍ତ୍ୱେ ନିର୍ମାଣ ହେଲା ନାହିଁ ପାର୍କ। ଢେଙ୍କାନାଳ ସହର ସଦର ମହକୁମାଠାରୁ ମାତ୍ର 11 କିଲୋମିଟର ଦୂରରେ ସପ୍ତଶଯ୍ୟା ଅବସ୍ଥିତ। ସାତଟି ପାହାଡ଼ ପରସ୍ପର କାନ୍ଧକୁ କାନ୍ଧ ସହ ଛନ୍ଦି ହୋଇ ରହିଥିବାରୁ ନା ତାର ସପ୍ତଶଯ୍ୟା। ବିଭିନ୍ନ ପ୍ରକାରର ସୁନ୍ଦର ପଶୁପକ୍ଷୀମାନଙ୍କର ବାସସ୍ଥଳ ଏହି ପୀଠ। ପାହାଡ଼ ରାସ୍ତାର ପାଖକୁ ଲାଗିଥିବା ଝରଣା ପାଣିକୁ ପିଇ ପିଇ ଯିବାର ଅନୁଭବ ପର୍ଯ୍ୟଟକଙ୍କୁ ବିଭୋର କରିଥାଏ। ଏହା ଏକ ଧାର୍ମିକ ସ୍ଥଳ ହୋଇଥିବାରୁ ଏଠାରେ ଅନେକ ପର୍ବପର୍ବାଣି ମଧ୍ୟ ପାଳନ କରାଯାଇଥାଏ। ଲୋକ ଯାତ୍ରୀ ରହିବା ପାଇଁ ଅସୁବିଧା, ଲାଇନ କିଛି ନାହିଁ ସୁବିଧା। ଲାଇନର ସୁବିଧା ହୁଅନ୍ତା ହେଲେ ଲୋକ ଆଉ ଟିକେ ଭଲ ହୁଅନ୍ତା। କହିଲେ କରିବ ବୋଲି ସପ୍ତଶଯ୍ୟା ଗୋଟେ ହେଇପାରିଲାନି, କାଳେ କ୍ଲାର୍କଟା ହେଇଯାଆନ୍ତା, ଲୋକ ଆଉ ଟିକେ ହୁଅନ୍ତି। ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇ ସପ୍ତଶଯ୍ୟା। ମୁଖ୍ୟ ଯାତ୍ରା ହେଲା ଶ୍ରୀରାମ ନବମୀ, ରଜ 4 ଦିନ ଲୋକଙ୍କ ସମାଗମ ଟିକେ ହୁଏ। ଡିସେମ୍ବର ଜାନୁଆରୀରେ ପିକନିକ୍ ପାର୍ଟି ବି ଆସନ୍ତି, ଟିକେ ପାର୍କ ଫାର୍କ ହୁଅନ୍ତା, କରେଣ୍ଟଟା ଟିକେ ଆସନ୍ତା, ରାସ୍ତାଟା ଉପରକୁ ଆସନ୍ତା, ଯଦି ଲୋକଙ୍କୁ ଆସିବାକୁ ସୁବିଧା ହୁଅନ୍ତା। ପାହାଡ଼ ଉଠିକି ଆସିବାକୁ ଲୋକ କଷ୍ଟ ଅନୁଭବ କରିକି ବି ଆସୁନାହାନ୍ତି। କେବଳ ଯେ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ହେତୁ ଏହା ପ୍ରସିଦ୍ଧି ଲାଭ କରିଛି ତାହା ନୁହେଁ, ବିଭିନ୍ନ ପୌରାଣିକ ତଥ୍ୟ ଅନୁସାରେ ମଧ୍ୟ ଏହାର ସ୍ଥାନ ସ୍ୱତନ୍ତ୍ର ହୋଇପାରିଛି। ରାଣୀ ରତ୍ନପ୍ରଭା ଦେବୀ ସପ୍ତଶଯ୍ୟାର ପାହାଡ଼ ଶିଖରରେ ପ୍ରଭୁ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର ସ୍ଥାପନ କରାଇଥିଲେ, ଯେଉଁଠାରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କ ମୂର୍ତ୍ତି ସ୍ଥାପନ ହେବା ସହ ପୂଜାର୍ଚ୍ଚନା ହୋଇଆସୁଛି। ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ ଏହିଠାରେ କିଛି ସମୟ ବିତାଇଥିବାର ଜଣାଯାଏ। ସପ୍ତ ଋଷିଙ୍କ ସାଧନାସ୍ଥଳ ହୋଇଥିବାରୁ ଏହାର ନାମ ସପ୍ତଶଯ୍ୟା ବୋଲି ମଧ୍ୟ କୁହାଯାଏ। ଦ୍ୱାପର ଯୁଗ ଅନୁସାରେ ଯେତେବେଳେ ପାଣ୍ଡବମାନେ 12 ବର୍ଷ ଅଜ୍ଞାତବାସରେ ଯାଇଥିଲେ, ସେମାନେ ହିଁ ଜାଗାକୁ ବାଛିଥିବାର ପୁରାଣରେ ଉଲ୍ଲେଖ ରହିଛି। ମାତ୍ର ଦୁଃଖର ବିଷୟ, ସରକାର ଏହାକୁ ଟୁରିଜିମ୍ ସ୍ପଟ୍ ଭାବେ ଘୋଷଣା କରିବା ସତ୍ତ୍ୱେ ଏହାର ଆଜି ପର୍ଯ୍ୟନ୍ତ ସେଭଳି ଆଖିଦୃଶିଆ ବିକାଶ ବି ହୋଇପାରିଲା ନାହିଁ। ଇଏ ଆଜ୍ଞା କହିବାର ଅଛି, ଲାଇନ୍ ଟିକେ ଆମର ଅସୁବିଧା, ପାଣି ଟିକେ ବର୍ତ୍ତମାନ କ'ଣ ଶୌଚାଳୟ ଗୋଟେ ହେଉଛି, ଗୋଟେ ଚାଲ ଭଲ ପଡ଼ୁଛି କି ଭଲ ମନ୍ଦ ହେଉଛି କିଛି ଆମେ କାହାକୁ କହିପାରୁନୁ କି ଜଣେଇପାରୁନୁ। ତେଣୁ ଆମେ ବର୍ତ୍ତମାନ ଆମର ଗୋଟେ ପାର୍କ ଦରକାର। ଆମର ଏଠି ଆବଶ୍ୟକ ହେଉଛି ମାନେ ପାଣି, ଲାଇଟ୍ ଆଉ ଏଇସବୁ ଆଉ କ'ଣ, ପାର୍କ ଆଉ ତା'ପରେ ଆମର ଯେଉଁ ଆମ ଟଏଲେଟ୍ ଫଏଲେଟ୍ କରିଛନ୍ତି, ସେସବୁ ତାଲା ପଡ଼ିକି ସବୁ ରହିଛି, ସେସବୁ ଖୋଲା ହେଉନି, ଏଇ ପ୍ରୋବ୍ଲେମ୍ ଆମର ସବୁ ଏଠି ଆଉ। ପର୍ଯ୍ୟଟନ କ୍ଷେତ୍ରଟିର ସୌନ୍ଦର୍ଯ୍ୟକରଣ ନିମନ୍ତେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସପ୍ତଶଯ୍ୟାକୁ ଯିବାକୁ କିଛି ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କୁ ହଇରାଣ ହେବା ସହ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସରକାର ଯଦି ଦୃଷ୍ଟି ଦିଅନ୍ତେ, ସପ୍ତଶଯ୍ୟାର ବିକାଶ ହେବା ସହ ଦେଶ ଏବଂ ବିଦେଶରୁ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇପାରନ୍ତା। ଶୀତଦିନ ଆସିଲେ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ମାତ୍ର ଅନେକ ଦାବି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସପ୍ତଶଯ୍ୟାକୁ ବିଦ୍ୟୁତ୍ ଏବଂ ପାଣିର ବ୍ୟବସ୍ଥା କରାଯାଇପାରିଲା ନାହିଁ। ତେବେ ଯଦି ଗୋଟିଏ ପାର୍କ କରାଯାଆନ୍ତା, ତେବେ ପର୍ଯ୍ୟଟକଙ୍କ ସଂଖ୍ୟାରେ ଆହୁରି ଅଭିବୃଦ୍ଧି ହୁଅନ୍ତା ବୋଲି ସ୍ଥାନୀୟ ଜନସାଧାରଣ ପ୍ରତିକ୍ରିୟା ରଖିଛନ୍ତି। ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାରଙ୍କ ନଜର ଏହି ବେଷ୍ଟ କେପ୍ ସିକ୍ରେଟ୍ ଉପରେ ପଡ଼ୁଛି ଏବଂ ଏହାର ବିକାଶ ହେଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ୍ ନ୍ୟୁଜ୍।